हेलो फ्रेंड जुहार जय माँ समलेई राधे राधे आपण मैंने केन्दा अच्छन आशा करुचे भगवान कृपार भल से थे आम तो भल अच्छू आज आमर इन नाम यज्ञ होछे आपण मैंने देखिए नाम केन्ता लगवा बतावे आछने घरे मुई काଣା काଣା करुचे किन काम काଣା काଣା हेलानो देखिए चलून फिर देखिए फिर ଏଇଟା ଦେଖୁନ୍ ହେ ଦିନରେ ଏଇଟା ଗୁରୁବାର ଦିନରେ ଭିଡ଼ିଓ ମଡ଼ା ଏଇଟା ବନେଇଥିଲି ଭଗବାନର ଲାଗି 10ଟା ବନେଇଥିଲି ପ୍ୟାନ୍ ଛଣାଲି ଆଉ ସମସ୍ତଙ୍କୁ ପ୍ରସାଦ କରି ହେତିକି ଅଛି ଆଉ ପିଠା ଏଇଟା ଛୁଆମାନଙ୍କ ଲାଗି ବନେଇ ଦେଇଛେ ଖାଇବେ ବୋଲି ମଡ଼ାନି ଖନ୍ଦ ଆଉ ଏଇଟା ଅରୁଆ ଭାତ ମୋର ଲାଗି ଏଇଟା ଆଉ କୋବି ଭଜା ପାତଳ ଖଟା ଗୋଟେ ଦେଇକରି ବନେଇଛେ ଡାଲି ଟିକେ ବନେଇଛେ ଏଇଟା ଫେର୍ ଟିକେ बनेछे ଅରୁଆ ଭାତ କେତେଟା ରାନ୍ଧିଲେ ଯେ ଟିକେ ଭଲ ଲାଗ୍ସି ଏଇଟା ଭଗବାନ ଦେଖୁନ୍ पूजा करथिले ଏନ୍ତା କରିଥିଲି ମୋ महालक्ष्मी ଭଗବାନଙ୍କର भगवान ପୂଜା ଦେଖୁନ୍ ଫେର୍ छन ଆଉ ଦର୍ଶନ ଟିକେ କରିଦଉନ୍ देखुन एकदम मेरे व्रत बंशी ଆଉ ହେଟା ନା ମନେ ମାନେ ଖେଲୁଛନ୍ ଆଉ ଏଇଟା ଦେଖୁନ୍ ଅରୁଆ ଭାତ ଆଉ ତେଲ ଏଇଟା ଭଗବାନ ଠାନେ ଏଇଟା ପାଣି ଛଣେଇଥିଲି ତ ମୁଇଁ ନାମ ଯଜ୍ଞ ହଉଛି ବୋଲେ ନାମ ଦେଖି ଚଉଛୁଁ ମୋର ମାଆରେ ଆସିଛନ୍ ବୋଲେ ଫେର୍ ଆଉ ହେଦିନ ଲାଗିନା ଏ ଭିଡ଼ିଓ ନେଇ ଛାଣୁଥେଁ ଆଉ ଦେଖୁନ୍ ଫେର୍ ମୋର ଭିଡ଼ିଓ ଯଦି ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କमेंट करबे बताबे प्लीज भात हो गलान भात हो गलान तापर रोटी भी इटा बनी देखुन फिर रोटी हो गलान आटा देखुन तरकारी आपण मैंने देखुन फिर वीडियो नाम यज्ञ देखी मुझे का घे गले ଆଉ ଏଇଟା ଫିର୍ ଦେଖୁନ୍ ଆମେ ନାମ ଦେଖେଲୁ ଆଉ ଭୋଜି ଖାଇ ଚାଲ ବେଲେ ବେଲେ ଭୋଜି ଖାଇ ଆସିଲୁ ଆଉ ଭଗବାନକେ ଏଇଟା ବୁଲେଇ ଆଣିଛନ୍ ଦେଖୁନ୍ ମାନେ ସମସ୍ତଙ୍କର ଘର ବାଟେ ଏନ୍ତା ବୁଲାସନ୍ ବେଲେ ଗୋଡ଼ ମାନେ ଏଇଟା ଫିର୍ ଧୋଉଛୁ ଦେଖୁନ୍ ଆଉ ଆମର ଇଆଡ଼େ ଏନ୍ତା ହିଁ କରୁଛନ୍ मोर माँ घर फिर धोइले मोर सास फिर धोइले इटा मोर समस्त इटा गोड़ मैंने